ମୁଁ ପ୍ରିୟା ଆପଣମାନଙ୍କୁ ଆଜିର ଓଡ଼ିଆ ସେକ୍ସ ଷ୍ଟୋରିକୁ ସ୍ୱାଗତ ଜଣାଉଛି। ଆଜି କହିବି ମୋ ସ୍ୱାମୀ ନଥିଲା ବେଳେ କେମିତି ଜଣେ ମଉସାଙ୍କୁ ଡାକିକି ଆଣିକି ସେକ୍ସ କରିଲି। ତାଙ୍କ ଟାଣୁଆ ବାଣ୍ଡର ମଜା ନେଲି। ହରିଶଙ୍କ ପ୍ରମୋଶନ ହୋଇଗଲା। ନୂଆ ନୂଆ ବାହାଘର ପରେ ହରିଶଙ୍କ ପ୍ରମୋଶନ ହେତୁ ସେ ଭାରି ଖୁସି ଥିଲେ। ମୋତେ ବହୁତ ଗେଲ କରୁଥିଲେ। ଆମକୁ ନୂଆ ବଙ୍ଗଳା ମିଳିଥିଲା। ଘର ସାମ୍ନାରେ ବଗିଚା ଆଉ ପଛରେ ବି ବାଡ଼ିଟିଏ ଥିଲା। ମୋତେ ଗଛପତ୍ର ଲଗାଇବାକୁ ଭଲ ଲାଗେ ବୋଲି କହିବା ପରେ ସେ ଘର ପାଇଁ ଜଣେ କାମ କରିବାକୁ ଲୋକ ଯୋଗାଡ଼ କରିଥିଲେ। ଘର ଲୋକ କହିଥିଲେ ଯେ ଭଲ ଲୋକ ଦେଖି ରଖିବ, ତେଣୁ ସେ ଜଣେ ବ୍ରାହ୍ମଣ ଲୋକ ରଖିଥିଲେ। ତାଙ୍କ ନାଁ ଦୁର୍ଯ୍ୟୋଧନ। ଆମେ ଡାକୁଥିଲୁ ମଉସା। ସେ ସାମାନ୍ୟ ବୟସ୍କ ହୋଇଥିଲେ ସୁଦ୍ଧା ସେ ଘର ରୋଷେଇ କାମ ସହ ବାଡ଼ି ବଗିଚା କାମ ସହଜରେ କରିଦେଉଥିଲେ। ମୁଁ ପୂରା ଥକି ଯାଉଥିଲି। ହରିଶ ସବୁବେଳେ ଖାଲି ଟୁର୍ କରିବାକୁ ଲାଗିଲେ। ମୋତେ ଘର କାମଧାମରୁ ଫୁରୁସତ ମିଳୁନଥିଲା। କିନ୍ତୁ ଧୀରେ ଧୀରେ ମୋତେ ଲାଗିଲା ଯେମିତି ହରିଶ ଆଉ ମୁଁ ବେଶୀ ସମୟ ଏକାଠି ରହୁନୁ। ପ୍ରାୟ 1.5 ମାସ ହୋଇଥିଲା ହରିଶ ଆଉ ମୁଁ ସେକ୍ସ କରୁନଥିଲୁ। ସେହି କଥା କହିବା ପରେ ହରିଶ କହିଲେ ଶୀଘ୍ର ଆମେ ବୁଲିବାକୁ ଯିବା, ଆଉ ସେଠି ଫ୍ରି ମାଇଣ୍ଡରେ ସବୁ କରିବା। କିନ୍ତୁ ସେହିଦିନ ଅପେକ୍ଷା କରି କରି ଆଉ 1.5 ମାସ ବିତିଗଲା। ମୋତେ ବି ଘରେ ବସି ବସି ବିରକ୍ତ ଲାଗୁଥିଲା। ସାଙ୍ଗସାଥି କେହି ନଥିଲେ। ମଉସା ସବୁବେଳେ ରୋଷେଇ ଆଉ ବାଡ଼ି ବଗିଚା ବ୍ୟସ୍ତ ରହୁଥିଲେ। ଦିନେ ମୁଁ ଟିଭିରେ ଭାରି ରୋମାଣ୍ଟିକ୍ ସିନ୍ ଦେଖିଲି। ତାପରେ ମୋତେ ଭାରି ଇଚ୍ଛା ହେଲା ସେକ୍ସ କରିବା ପାଇଁ। ତେଣୁ ଗାଧୁଆ ଘରେ ପଶିଗଲି ଆଉ ବିଆରେ ଆଙ୍ଗୁଠି ପୂରେଇ ଗେହିବା ଭଳି କରିଲି, ହେଲେ ମଜା ଲାଗିଲା ନାହିଁ। ଗାଧୁଆ ଘରର ଝରକା ବାଡ଼ି ପଛକୁ ଖୋଲା ଥିଲା। ସେଠି ଗ୍ଲାସ୍ ଲାଗିଥିଲା, ହେଲେ ମୁଁ ବାଥରୁମ୍ ବାହାରୁ ଦେଖିପାରୁଥିଲି। ମଉସା ବାଡ଼ି ନାଳ ପାଖରେ ବସି ପରିସ୍ରା କରୁଥିଲେ, ଆଉ ତାଙ୍କ ବାଣ୍ଡଟା ଭାରି ଲମ୍ବା ଥିଲା। ସେଦିନ କେଜାଣି କାହିଁକି ମୋତେ ସେଇ ବାଣ୍ଡ ପାଇଁ ମନେହେଲା। ଯେତେବେଳେ ମୁଁ ଜୋର କରି ନିଜ ବିଆରେ ଆଙ୍ଗୁଠି ପୂରେଇଲି ଆଉ ଗେହିଲି, କିଛି ସମୟ ପରେ ମୋ ବିଆରେ ପାଣି ବାହାରି ଆସିଲା। ମଉସା ସବୁବେଳେ ଧୋତି ପିନ୍ଧି ରହୁଥିଲେ। ବୟସ ଏଇ ପାଖାପାଖି 50 ବର୍ଷ ହେବ। ଗାଁରେ ପରିବାର ରହନ୍ତି। ପୁଅଟି କଲେଜ ପଢ଼ୁଥାଏ, ଝିଅଟି ବାହା ହେଇଯାଇଥିଲା। ମୋତେ ଏବେ ସବୁବେଳେ ମଉସାଙ୍କ ବାଣ୍ଡ ଦେଖିବାକୁ ମନେ ହେଲା। କ'ଣ କରିବି କିଛି ଚିନ୍ତା ନ କରି ପାରୁନଥିଲି। ଦିନେ ହରିଶ ସମ୍ବଲପୁର ଟୁର୍ରେ ଯାଇଥିଲେ। ଦିନବେଳେ ମୁଁ ପତଳା ଶାଢ଼ିଟିଏ ପିନ୍ଧି ଗାଧୁଆରେ ପଶିଲି ଆଉ ଯୋଜନା କରିଦେଇ ଭିତରେ ଗୋଡ଼ ଖସିବାର ଅଭିନୟ କରି ଜୋରରେ ଚିଲେଇଲି। ମୋ ପାଟି ଶୁଣି ମଉସା ଦୌଡ଼ି ଆସିଲେ। ମୁଁ ବାଥରୁମରେ ତଳେ ପଡ଼ିଥାଏ। ମୋ ଦେହରେ ଶାଢ଼ି ପୂରା ଏମିତି ଭାଗରେ ପଡ଼ି ହୋଇଥାଏ ଯେ ସବୁକିଛି ହିଁ ଦେଖାଯାଉଥାଏ। ସେ ବାଥରୁମ୍ ବାହାରେ ଛିଡ଼ା ହୋଇ ମୋତେ ଦେଖୁଥାନ୍ତି। ମୁଁ ଦେଖିପାରୁଥାଏ ସେ ମୋ ଦୁଧକୁ ଚାହିଁଥିଲେ ଆଉ ମୋ ବିଆକୁ ଚାହୁଁଥିଲେ। ସେ ମୋ ହାତକୁ ଧରି ଉଠେଇଲା ବେଳକୁ ମୁଁ ତାଙ୍କ ଉପରେ ଲଦି ହୋଇଗଲି। ଜାଣି ତାଙ୍କ ଛାତିରେ ମୋ ଛାତିକି ଚିପିଦେଲି। ତାପରେ ସେ ମୋତେ କାନ୍ଧ ସାହାରାରେ ଦେଇ ଆଣି ଖଟରେ ଶୁଆଇଦେଲେ। କହିଲେ ଥାକରେ ଅମୃତାଞ୍ଜନ ଅଛି, ଟିକେ ଆଣି ଲଗେଇ ଦିଅ। ସେ ଆଣିଲେ ଆଉ ମୋ 2 ଗୋଡ଼ରେ ଲଗେଇ ଦେଲେ। ମୁଁ ନିଶ୍ଚିନ୍ତ ହୋଇ ଖଟରେ ପଡ଼ିଥାଏ। ସେ ମୋ ଗୋଡ଼ରେ ଅମୃତାଞ୍ଜନ ଲଗାଉଥାନ୍ତି ସତ, କିନ୍ତୁ ତାଙ୍କ ଆଖି ମୋ ଛାତି ଆଉ ବିଆ ଉପରେ ଥାଏ। ମୁଁ ଶୋଇବାର ଅଭିନୟ କରିଲି ଆଉ ସେ ମୋ ଗୋଡ଼ ଘଷି ଦେଉ ଧୀରେ କରି ମୋ ବିଆ ଉପରୁ ଲୁଗାକୁ ଉଠେଇ ଦେଖିଲେ ମୁଁ ମୋ ବିଆକୁ ପୂରା ସଫା କରି ରଖିଥାଏ। ସେ ମୋତେ ଚାହୁଁଥାନ୍ତି ଆଉ ସାହସ ଜୁଟେଇ ମୋ ବିଆକୁ ହାତରେ ଆଉଁସି ଦେଉଥାନ୍ତି। ହେଲେ ବୋଧହୁଏ ସେ ଡରୁଥିଲେ, ତେଣୁ ବାହାରି ଚାଲିଗଲେ। ତାଙ୍କର ଗୋଡ଼ ଚିପାରେ ମୋତେ ଏତେ ଭଲ ଲାଗିଲା ଯେ ମୁଁ ଶୋଇଗଲି। ପୁଣି ଯେତେବେଳେ ସେ ଆସି ମୋତେ ଉଠେଇଲେ, ସେତେବେଳେ ପ୍ରାୟ ଘଣ୍ଟାଏ ଖଣ୍ଡେ ମୁଁ ଶୋଇଯାଇଥିଲି। ଉଠି ଖଟରେ ବସିଲି। ସେ କବାଟ ପାଖରେ ଥାଇ ମୋତେ ଦେଖୁଥାନ୍ତି। ମୁଁ କହିଲି ମଉସା ଥ୍ୟାଙ୍କ୍ ୟୁ। ସେ ହସିଦେଲେ। ସେଦିନ ପରେ ମଉସାଙ୍କ ସହ ମିଶି ବଗିଚାରେ କାମ କରେ ଆଉ ଘରେ ବି ପତଳା ନାଇଟି ପିନ୍ଧି ରହେ।
ତାଙ୍କୁ ମୋ ଦେହ ଦେଖାଇ ସେ କଣେଇ କଣେଇ ଚାହାନ୍ତି ଆଉ ଖୁସି ହୁଅନ୍ତି। ଦିନେ ସେ ମୋତେ କହିଲେ ଗାଁକୁ ଯିବି, ପିଲାଙ୍କୁ ଦେଖାଶୁଣା କରି ଆସିବି। ମୋତେ ଲାଗିଲା ସେ ସେକ୍ସ ପାଇଁ ଭୋକିଲା ହୋଇଗଲେଣି। ମୁଁ କହିଲି ହରିଶ ଆସିଲେ ତମେ ଯିବ, ଏବେ ଏଠି କେହି ନାହାନ୍ତି, ମୁଁ ଏକା ହେଇଯିବି। ସେ କହିଲେ ହଉ ବୋଲି କହିଲେ। ସେଦିନ ସନ୍ଧ୍ୟାରେ ଆଉ ଥରେ ମୁଁ ମୁଣ୍ଡ ବୁଲଉଚିବାର ଅଭିନୟ କରି ଟିଭି ସାମ୍ନାରେ ତଳେ ପଡ଼ିଗଲି। ସେତେବେଳେ ମଉସା ବାଡ଼ିରେ କାମ କରୁଥାନ୍ତି। ମୋ ପାଟି ଶୁଣି ସେ ଆସିଲେ ଆଉ ମୋତେ ଉଠେଇବାକୁ ଚେଷ୍ଟା କରିଲେ। ମୁଁ ନିଶ୍ଚିନ୍ତ କରିଥାଏ ଆଜି ଯାହା ବି ହେଉ ଉଠିବିନି। ସେ ମୋତେ ଯେତେ ହଲେଇଲେ ବି ମୁଁ ଉଠିବିନି। ତାଙ୍କୁ ସାହସ ମିଳିଲା ଆଉ ସେ ମୋତେ ଉଠେଇଲେ ବେଡ୍ରୁମ୍କୁ ନେଇଗଲେ। ଆଉ ଏବେ ସେ ମୋ ଦୁଧକୁ ନିଜ ହାତରେ ଧରିଥାନ୍ତି। ମୋତେ ଭାରି ଭଲ ଲାଗୁଥାଏ। ମୋ ଖଟରେ ଶୁଆଇ ଦେଇ ସେ ମୋ ଦେହ ଉପରୁ ଲୁଗା ସଜାଡ଼ିଲା ଭଳି ମୋ ଦୁଧକୁ ଚିପିବାକୁ ଲାଗିଲେ ଆଉ ମୋ ନାଇଟିକୁ ଉପରକୁ ଉଠେଇ ବିଆରେ ହାତ ଆଉଁସିଲେ। ମୁଁ ଭାରି ଖୁସି ଥିଲି। ଆଖି ବନ୍ଦ କରିଦେଇ ମୁଁ ଶୋଇଗଲି। କିଛି ସମୟ ପରେ ସେ ମୋ ବିଆ ଉପରେ ଚୁମାଟିଏ ଦେଲେ। ଓଃ କି ଶାନ୍ତି ଲାଗୁଥାଏ। ମୁଁ ଉଠିଲିନି। ତାପରେ ତାଙ୍କୁ ଭଲ ଲାଗିଲା ଆଉ ସେ ବିଆକୁ ଚାଟିଲେ। ଓଃ କି ମଜା ଲାଗୁଥାଏ। ମୁଁ ଖାଲି ବୁଝିପାରୁନଥିଲି କ'ଣ କରିବି। ମୁଁ ବି ଏଇ ସବୁ ଏନ୍ଜୟ କରିପାରିବି। ସେ ମୋ ବିଆକୁ ମେଲେଇ ଦେଇ ଜିଭରେ ଚାଟୁଥିଲେ। ମୋ ଦେହ ଥରିବା ଉପରେ ହେଲା। ସେ ଜାଣିଯିବେ ତେଣୁ ନିଜକୁ କଣ୍ଟ୍ରୋଲ କରି ଶୋଇଥିଲି। ସେ ବିଆରେ ଜିଭ ପୂରେଇ ଦେଇ ସଲସଲ କରିବା ପରେ ମୋତେ ଦେଖି ଦେଖି ମୁଠି ମାରିବାକୁ ଆରମ୍ଭ କରିଥିଲେ। ସେ ଆଖି ବୁଜିଦେଇ ମୁଠି ମାରୁଥିଲା ବେଳେ ମୁଁ ଦେଖିଲି ଅନ୍ୟନା 8 ଇଞ୍ଚ ଲମ୍ବା ବାଣ୍ଡ ପୂରା ତାଙ୍କର। ମୋତେ ଭାରି ଇଚ୍ଛା ହେଉଥିଲା ତାପରେ ସେ ବାଣ୍ଡକୁ ମୋ ବିଆ ଉପରେ ଚିପିଲେ। ହେଲେ ମୁଁ ନ ଖୋଲିଲେ ସେ ବାଣ୍ଡ କ'ଣ ପୂରେଇ ପାରିବେ କି? ତେଣୁ ସେ ଖାଲି ବାଣ୍ଡକୁ ବିଆରେ ଘଷିଲେ ଆଉ ଜୋରରେ ନିଃଶ୍ୱାସ ମାରିଲେ। ସେହି ସମୟରେ ମୋତେ ଭାରି କୁତୁକୁତୁ ଲାଗିଲା ଆଉ ମୁଁ ବାଉଳି ହେବା ପରି ଏପାଟ ସେପାଟ ହେବାକୁ ଲାଗିଲି ଦେଖି ସେ ତୁରନ୍ତ ଉଠି ପଡ଼ିଲେ। ସେ ରୁମ୍କୁ ବାହାରି ଯାଇ ପାଣି ଆଣି ଆସିଲେ ଆଉ ମୋ ମୁହଁରେ ଛାଟିଦେଲେ। ମୁଁ ଚେତା ପାଇବା ପରି ଉଠିଲି ଆଉ କହିଲି କ'ଣ ହେଲା, ମୁଁ ଏବେ ଶୋଇଛି କାହିଁକି? ସେ କହିଲେ ତମେ ପଡ଼ିଯାଇଥିଲ, ଉଠେଇ ଆଣି ଏଠିକି ଶୁଆଇଦେଲି। ମଉସା ଥ୍ୟାଙ୍କ୍ୟୁ ବୋଲି ଆଉ ଥରେ କହିବା ପରେ ସେ ହସିଦେଲେ। ଘର ବାଡ଼ିରେ ସେ ବଗିଚା କାମ କରିବା ଜାଗାରେ ଛିଡ଼ା ହୋଇ ଧୋତି ଭିତରେ ହାତ ପୂରେଇ ମୁଠି ମାରୁଥିଲେ। ମୁଁ ଲୁଚି ଏଇ ସବୁ ଦେଖୁଥିଲି ଆଉ ହଠାତ୍ ମୁଁ ସେଠିକି ଯାଇ ପହଞ୍ଚିଗଲି। ସେ ମୋତେ ଦେଖି ହଠାତ୍ ହାତ ବାହାର କରି ଆଣିଲେ କିନ୍ତୁ ତାଙ୍କ ବାଣ୍ଡ ଧୋତି ଭିତରେ ବାହାରକୁ ବାହାରି ଆସିଥିଲା। ମୁଁ ତାଙ୍କ ବାଣ୍ଡକୁ ଦେଖି ରହିଲି ଜାଣିଛି ଏଇଟା ହିଁ ମଉକା। ତାଙ୍କ ବାଣ୍ଡକୁ ଲାଳେଇକି ଚାହୁଁଥିଲି। ସେ ଧୋତିକୁ ଆଡ଼େଇ ଦେବା ପରେ ମୁଁ ଘର ଭିତରକୁ ଚାଲି ଆସିଲି। କିଛି ସମୟ ପରେ ସେ ଘର ଭିତରକୁ ଆସି ମୋ ରୁମ୍ ବାହାରେ କବାଟ ପାଖରେ ଛିଡ଼ା ହୋଇ କହିଲେ ମୁଁ ଗାଁକୁ ଯିବି। ମୁଁ କହିଲି ହରିଶ ଆସିଲେ ଯିବ। ସେ କହିଲେ ନାଇଁ ମନଟା ଭଲ ଲାଗୁନି। ମୁଁ କହିଲି କ'ଣ ହେଲା କି? ସେ ମୁଣ୍ଡ ନୁଆଁଇ ଛିଡ଼ା ହୋଇଗଲେ। କହିଲେ ନାଇଁ ବଗିଚାରେ ଯାହା ହେଲା ତାପରେ ମୋତେ ଖରାପ ଲାଗୁଛି। ମୁଁ ମନେ ମନେ କହୁଥିଲି ଆବେ ଟିକେ ପୂର୍ବରୁ ମୋ ବିଆରେ ବାଣ୍ଡ ଘଷୁଥିଲୁ, ସେତେବେଳେ ତ କିଛି ହେଉନଥିଲା। ମୁଁ କହିଲି ଜାଣିଛି ମଉସା, ତମର ବି ତ ମନ ହେଉଥିବ ନା ଘରକୁ ଯାଇ ନିଜ ସ୍ତ୍ରୀ ସହ କିଛି ସମୟ ବିତେଇବାକୁ। ତମର ଭାଗ୍ୟ। ମୋ ଭଳି ଦୁର୍ଭାଗ୍ୟ କାହାର ଥାଏ କି? ଖାଲି ବଡ଼ ଘର ଭଲ ବର କରି ବାହା କରିଦେଲେ। ହେଲେ ସେ ତ ସବୁବେଳେ ବାହାରେ ମୋତେ ବି ଭାରି ଇଚ୍ଛା ହୁଏ। ହେଲେ କ'ଣ କରିବି? ତମ ସ୍ତ୍ରୀର ଭାଗ୍ୟ ଭଲ। ସେ ମୋତେ ଚାହିଁଲା ପରେ କହିଲେ ଭାରି ଲମ୍ବା ଜିନିଷ ରଖିଛ ମଉସା, ଯାହାକୁ ବି ଶାନ୍ତ କରିଦେଇ ପାରିବ। ସେ ସାମାନ୍ୟ ଲାଜେଇ ହସିଦେଲେ। ପରେ କହିଲେ ମୋତେ ତମ ଜିନିଷ ଆଉ ଥରେ ଦେଖାଇବ। ସେ ହଡ଼ବଡ଼ ହୋଇଗଲେ। ହେଲେ ସେତେବେଳେ ମୁଁ ତାଙ୍କ ପାଖକୁ ଯାଇ ଛିଡ଼ା ହୋଇଗଲି ଆଉ ତାଙ୍କ ଧୋତିରେ ଭିତରକୁ ଧୋତି ଖସି ତଳେ ପଡ଼ିଗଲା ବେଳକୁ ତାଙ୍କ ବାଣ୍ଡ ନରମି ଯାଇଥିଲା। ତଥାପି ଭାରି ଲମ୍ବା ଥିଲା। ତେଣୁ ହାତରେ ଧରିବା ପରେ ସେ ଆଖି ବୁଜି ଦେଲେ ଆଉ 2-3 ଥର ଆଗପଛ କରିବା ପରେ ସେ ଧୀରେ ଧୀରେ ଶକ୍ତ ହୋଇ ଆସିଲା। ସେ ମୋ ହାତକୁ ନିଜ ବାଣ୍ଡକୁ ଛିଡ଼େଇ
ଦେଇ ବାହାରି ଯିବାକୁ ଚାହୁଁଥିଲେ। ତାଙ୍କୁ ଚାହିଁ କହିଲେ, ମଉସା ଅନେକ ମାସ ହେଲାଣି ହରିଶ ମୋତେ ଶାନ୍ତି କରି ପାରୁନାହାନ୍ତି। ତମେ ଆଜି ମୋତେ ଟିକେ ଶାନ୍ତି କରିଦିଅ ନା ପ୍ଲିଜ୍। ସେ ମୋତେ ଚାହିଁଲା ପରେ ମୁଁ ଆଖି ବୁଜିଦେଲି। ସେ ମୋ ହାତକୁ ଧରି ଖଟରେ ବସେଇ ଦେଲେ ଆଉ ମୋ ନାଇଟ୍କୁ ଓହ୍ଲେଇ ଦେଲେ। ମୋ ଭିତରେ କିଛି ବି ପିନ୍ଧି ନଥିଲି। ସେ ମୋ ଦୁଧକୁ ହାତରେ ଧରି ଚିପିବାକୁ ଲାଗିଲେ ଆଉ କାମୁଡ଼ି କାମୁଡ଼ି ଖାଇବାକୁ ହିଁ ଲାଗିଲେ। ଆଉ ମୋତେ ଖଟରେ ଶୁଆଇ ଦେଇ ବିଆରେ ଆଙ୍ଗୁଠି ପୂରେଇ ଦେଇ କେହିବାକୁ ଲାଗିଲେ। ତାଙ୍କ ଛୁଆରେ ମୋ ବିଆ ପୁରା ଓଦା ହୋଇ ଆସିଥିଲା। କହିଲି ଭଲ କରୁନ ମଉସା, ଏମିତି କ'ଣ କରୁଛ? ସେ ମୋ ଦୁଇ ଗୋଡ଼କୁ ମେଲେଇ ଦେଇ ବିଆରେ ଜିଭ ପୂରେଇ ଦେଲେ, ଘେହିଲେ। ଓଃ କି ସୁଖ। ଏବେ ମୁଁ ଜୋର ଚିଲେଇ ଉଠିଲି, ଆଃ ଆଃ ମା ଏମିତି କହି ଚିଲେଇ ଉଠିଲି ବୋଲି କହି ମଉସା ନିଖୁରା ବାଳକୁ ଭିଡ଼ି ଧରୁଥିଲି। ସେ ବିଆକୁ ଚାଟି ଚାଟି ଓଦା କରିଦେଇ ମୋ ଅଣ୍ଟା ତଳେ ତକିଆ ଥୋଇଦେଲି। ବିଆରେ ଛେପ ଲଗାଇ ବାଣ୍ଡକୁ ଲଗାଇଲେ। ସେତେବେଳେ ମୋ ବିଆ ପୁରା ଓଦା ହୋଇ ପାଣି ଝରି ଶେଯରେ ଓଦା କରିଦେଲାଣି। ତାଙ୍କ ବାଣ୍ଡ ବିଆରେ ସହଜରେ ପଶିଗଲା ପରେ ସେ ଧକ୍କା ମାରିବାକୁ ଲାଗିଲେ ଆଉ ମୋ ଦୁଧକୁ ଚିପିବାକୁ ଲାଗିଲେ। ମୋତେ ଭାରି ଭଲ ଲାଗୁଥିଲା। ପ୍ରଥମ ଥର ସ୍ୱାମୀ ବ୍ୟତୀତ ଅନ୍ୟ ଜଣେ ପୁରୁଷ ମୋତେ ଘେଉଁଥିଲା କଥା ଭାବି ମୁଁ ବହୁତ ଏକ୍ସାଇଟେଡ୍ ହୋଇଯାଇଥିଲି। ଆଉ ମୋ ବିଆରେ ଝରଝର ହୋଇ ପାଣି ବାହାରିଗଲା। ଅନେକ ଦିନ ପରେ ମୋତେ ଶାନ୍ତି ମିଳିଥିଲା। ମଉସା କିନ୍ତୁ ନିରନ୍ତର ଘେହିଁ ଚାଲିଥାନ୍ତି। ଜୋରଦାର ଗିହାଁ ହେବା ପରେ ସେ ବାଣ୍ଡକୁ ବାହାରକୁ ଟାଣି ଆଣିଲେ ଆଉ ନିଜ ବାଣ୍ଡରୁ ବୀର୍ଯ୍ୟକୁ ବାହାର କରିଦେଲେ। ଗିହାଁ ସରିବା ପରେ ମଉସା ରୁମ୍କୁ ବାହାରିଗଲେ। ମୁଁ ବି ସଫା ହୋଇଗଲି। ଆଉ ସେଇଦିନ ମୋ ରୁମ୍ରୁ ବାହାରକୁ ଆସିଲି ନାହିଁ। ସନ୍ଧ୍ୟାରେ ମଉସା ଆସି ରାତିର ରୋଷେଇ ପାଇଁ ବୁଝିଲେ। ମୁଁ ତାକୁ ନାଜ କରୁଥିଲି, ଚାହୁଁନଥିଲି ତାଙ୍କ ମୁହଁକୁ। କହିଲି, ଯାହା ଇଚ୍ଛା ହେଉଛି କରିଦିଅ। ସେ ରୋଷେଇ କରିଦେଲେ ଆଉ ମୁଁ ଖାଇବା ପରେ ଶୋଇବାକୁ ଯିବା ସମୟରେ ହେଉଥାଏ। ମୋତେ ନିଦ ଆସୁନଥାଏ। ଘରେ ଜଣେ ପୋଖତା ଗିହାଳି ଥାଉ ଥାଉ ମୁଁ ଶୋଇପଡ଼ିବି କେମିତି ହେବ? ତେଣୁ ଟିଭି ରୁମ୍ରେ ଆସି ବସିଲି। ମଉସା କାମଧନ୍ଦା ସାରିଦେଇ ଆସି ସେଇଠି ତଳେ ବସିଥିଲେ। କହିଲେ ମଉସା, ତମେ ଏବେ ଭଲ ପେଲି ପାରୁଛ, ହାଲିଆ ଲାଗୁନି? ସେ କହିଲେ, ଏଇଟା କିଛି ନାହିଁ, ସମ୍ଭାଳି ପାରିଲେ ମୁଁ ତମର ଆଗ ପଛ ସବୁ ଗାତରେ ବାଣ୍ଡ ଦେବି, ଘଣ୍ଟାଏ ପେଲିବି। ତାଙ୍କ କଥା ଶୁଣି ମୋତେ କେମିତି ଲାଗୁଥାଏ। କହିଲେ, ଏତେ ବଳ ତମର? ସେ ହସି ଦେଇ ମୁଁ ଟିଭି ନାଇଟିକୁ ପିନ୍ଧିଥିଲି। ସାମ୍ନାଟା ଖୋଲିଦେଲି। ମୋ ଦୁଧଟା ଖୋଲିଗଲା। ମଉସା କିଛି ସମୟ ମୋ ଦୁଧକୁ ଚାହିଁବା ପରେ ମୋ ଦୁଧକୁ ଖାଇବାକୁ ଆରମ୍ଭ କରିଦେଲେ। ମଉସାଙ୍କ ପାଟିରେ ଯାଦୁ ଥିଲା ନା କ'ଣ? ତାଙ୍କ ପାଟି ଲାଗୁ ଲାଗୁ ମୋ ବିଆ ଓଦା ହୋଇଗଲା। ସେ ମୋ ଦୁଧକୁ ଖାଇ ବିଆକୁ ଆଙ୍ଗୁଠି ପୂରେଇ ଘେଇଁଲେ ଆଉ ସେଇ ସମୟରେ ମୋ ଗାଣ୍ଡିରେ ଆଙ୍ଗୁଠି ପୂରେଇ ଘେଇଁବା ଆରମ୍ଭ କରିଲେ। ମୋତେ ବହୁତ ଅସନା ଲାଗୁଥିଲେ, ହେଲେ ତାଙ୍କ ଆଙ୍ଗୁଠି ଭିତରକୁ ଯିବା ଆସିବା ବେଳେ ମୋତେ ଭାରି ଭଲ ଲାଗୁଥାଏ। ସେ କିଛି ସମୟ ମୋ ଦୁଧକୁ ଖାଇ ବିଆରେ ଘେଇଁବା ପରେ ମୋତେ ସୋଫା ଉପରେ ପେଟେଇ ଦେଲେ ଆଉ ମୋ ପଛରେ ରହି ମୋ ଗାଣ୍ଡିରେ ତେଲ ଲଗାଇ ବାଣ୍ଡକୁ ପୂରେଇ ଦେଲେ। ଅଳ୍ପ କଷ୍ଟ ହେଲେ କିନ୍ତୁ ବାଣ୍ଡ ଗାଣ୍ଡିରେ ପଶିଗଲା ଆଉ ସେ ମୋତେ ଧକ୍କା ଦେବାକୁ ଲାଗିଲେ। ମୁଁ ନିଜକୁ କମ୍ଫର୍ଟ କରିଦେଲି। ପେଟେଇ ସୋଫାରେ ରହିଲି। ସେ ମୋ ପଛରେ ଆଣ୍ଠେଇ ରହି ଗାଣ୍ଡି ମାରୁଥିଲେ। ଗାଣ୍ଡିରେ ବାଣ୍ଡ ପଶିଲେ କେମିତି ଲାଗେ ତାହା ମୁଁ କେବେ ଜାଣିନଥିଲି। ସେ କିଛି ସମୟ ଗାଣ୍ଡି ମାରିବା ପରେ ମୋତେ ଉଠେଇ ଖାଇବା ଟେବୁଲ ଉପରେ ପେଟେଇ ଦେଲେ। ଶୁଆଇ ଦେଇ ଆଉ ପଛରେ ଛିଡ଼ା ହୋଇ ଗାଣ୍ଡି ମାରିଲେ। ତାଙ୍କର ବଳକୁ ମାନିବାକୁ ପଡ଼ିବ। ଅନେକ ସମୟରେ ସେ ମୋତେ ଗାଣ୍ଡି ମାରିବା ପରେ ମୋ ଗାଣ୍ଡିରେ ହିଁ ବୀର୍ଯ୍ୟ ଛାଡ଼ିଦେଲେ। ମୁଁ ତାଙ୍କୁ ଜାବୁଡ଼ି ଧରିଥିଲି, ଛାଡ଼ିବାକୁ ଚାହୁଁନଥିଲି। ସେ ବି ମୋ ଗାଣ୍ଡିରେ ବୀର୍ଯ୍ୟ ଛାଡ଼ିବା ପରେ ସେମିତି ଗାଣ୍ଡିରେ ବାଣ୍ଡ ପୂରେଇ ରହିଲେ। କିଛି ସମୟ ପରେ ତାଙ୍କ ବାଣ୍ଡ ନରମିଗଲା ପରେ ବାହାରି ଆସିଲା। ମୁଁ ସଫା ହୋଇ ଆସିଲା ବେଳକୁ ସେ ତଳେ ବସି ଟିଭି ଦେଖୁଥିଲେ। ମୋତେ ଚାହିଁ କହିଲେ, ଥକିଗଲ କି? ମୁଁ ହସିଦେଇ କହିଲି, ନାଇଁ, ଏବେ ମୋର ସାହସ ହିଁ ନାହିଁ। ସେ ହସି ଦେଇ କହିଲେ, ଯେବେ ବି ମନେ କରିବ କହିବ। ମୋତେ ବହୁତ ଖୁସି ଲାଗୁଥିଲା। ହରିଶର ଅଭାବ ମଉସା ପୂରଣ କରିଥିଲେ। ହରିଶ ଆସିବା ବେଳେ ମଉସା କେତେବେଳେ କେମିତି ସୁଯୋଗ ପାଇଲେ ରୋଷେଇ ଘରେ ମୋ ବିଆରେ ଆଙ୍ଗୁଠି ପୂରେଇ ଦିଅନ୍ତି, ମୋ ଦୁଧକୁ ଚିପି ଦିଅନ୍ତି। ମୁଁ ବି ତାଙ୍କ ବାଣ୍ଡକୁ ଚିପି ଦିଏ।
ବନ୍ଧୁଗଣ, ଆପଣମାନଙ୍କୁ ଏହି ଷ୍ଟୋରି ଯଦି ଭଲ ଲାଗୁଥିବ ରୋମାଣ୍ଟିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।